बीजेपी कॉलेज रे आयोजित एही सम्मेलनी बीजेपी कॉलेज पडिया रे आयोजित होई छि एही सम्मेलनी एवं यहा दुई दिन धरि चालेबो भुवनेश्वर रे आरंभ हो जाई छि ऑल ओडिसा एनजीबी संघर 40 तम वार्षिक सम्मेलनी एवं एनजीबी मानकर स्वार्थ सुरक्षा होई छि ए सम्मेलनी रो मुख्य उद्देश्य जोथरे मुख्यमंत्री नवीन पटनायक जोग देथिले एवं तांकर अभिभाषण रो सीधा प्रसारण हम आपन को देखौथलु भुवनेश्वर आरंभ होई छि ऑल ओडिया भुवनेश्वर आरंभ होइछि ऑल ओडिसा एनजीबी संघर 40 तम वार्षिक सम्मेलनी सुप्रीम कोर्ट प्रधान विचारपति जस्टिस दीपक मिश्र ए सम्मेलनी रे उद्घाटन करिसेंति नेपाल सुप्रीम कोर्ट विचारपति जस्टिस आनंद मोहन भट्टारी मध्य जोग देइछेंति ओडिसा हाईकोर्ट मुख्य विचारपति जस्टिस विनीत शरण एठार उपस्थित अछन्ति एवं मुख्यमंत्री नवीन पटनायक आईन मंत्री प्रताप जेना प्रमुख उपस्थित रहिछेंति ए आयोजन रे होची आईनजीवींकर स्वार्थर सुरक्षा करबा एवं तांकु सचेतन करबा निजर कार्य उपरे याकु नेकी जहार सीधा प्रसारण आमे आपन को देखौथलु भुवनेश्वर रे आरंभ हो जाई छि ऑल ओडिसा आईनजीवी संघर 46 तम वार्षिक सम्मेलनी सीधा प्रसारण आमे आपन को देखौछु नेपाल सुप्रीम कोर्ट रो विचारपति मध्य सेठारे उपस्थित अछन्ति हाईकोर्ट रो मुख्य विचारपति जस्टिस विनीत शरण उपस्थित अछन्ति मुख्यमंत्री नवीन पटनायक उपस्थित अछन्ति सुप्रीम कोर्ट रो प्रधान विचारपति जस्टिस दीपक मिश्र सम्मेलनी को उद्घाटन करिसेंति सुप्रीम कोर्ट रो प्रधान विचारपति जस्टिस दीपक मिश्र सम्मेलनी को उद्घाटन करिसेंति निजर अभिभाषण रखिबा पई वर्तमान जाउछन्ति सुप्रीम कोर्ट रो प्रधान विचारपति जस्टिस दीपक मिश्र ओडिशा रो मुख्यमंत्री श्रीजुक्त विनीत शरण ओडिशा हाईकोर्ट रो मुख्य विचारपति श्रीजुक्त भट्टराय नेपाल सुप्रीम कोर्ट रो विचारपति श्रीजुक्त विकास सिंह सुप्रीम कोर्ट बार एसोसिएशन रो सभापति श्रीजुक्त ज्ञानरंजन महांति बिहु प्रसाद त्रिपाठी निर्मल चंद्र पटनायक श्रीजुक्त रहमन एठारे उपस्थित ओडिशा हाईकोर्ट रो विचारपति वृंद विभिन्न जगार आसीथिबा अधिवक्ता वृंद इलेक्ट्रॉनिक और प्रिंट मीडिया आसीथिबा मोर बंधुगण उपस्थित समस्त सुधीवृंद मो पाखरे एक लेखा थिला किंतु मोर मने हैला से लेखा को मु कहिबी ना न कहिबी पढ़िबी ना न पढ़िबी तापरे मु भाविली मते जो भावरे एटि परिचय दिया गला एवं मधुबाबूंकर फोटो अछि ए सब को विचार कला परे एटि कोटे कथा कहि रखे वा गला जे मते पंडित गोदावर मिश्रंकर पौत्र एवं एटि मधुबाबूंकर फोटो अछि ए सब को आखि आगे रखि मु भाविली मु ओडिया रे कहिबी श्रीजुक्त भट्टराय ये कि नेपाल आम पाक आसी से रूल ऑफ लॉ एंड रोल ऑफ लॉयर्स विषय कहिले मते से कथा छल रे भी कहिले जहां भारत वर्ष करूची ता सारा एशिया रे होची व अन्य जगह रे मध्ये होची एतरे कौनसी विरक्ति नहीं किंबा ଏହାକୁ ଖଣ୍ଡନ କରିବାର ସାହସ କାହାର ନାହିଁ ସେ ଯାହା କହିଲେ ଆପଣମାନେ ଶୁଣିଛନ୍ତି ମୁଁ ଟିକେ ଆପଣଙ୍କୁ ଅତୀତକୁ ନେଇଛି ବହୁତ ଅତୀତକୁ ମହାଭାରତରେ ଦୁଇଟି ବାକ୍ୟ ଅଛି ଗୋଟାଏ ଜାଗାରେ ଦୁର୍ଯ୍ୟୋଧନ ଆସିକରି ଗାନ୍ଧାରୀଙ୍କୁ ଆଶୀର୍ବାଦ ମାଗୁଛନ୍ତି ଯେ ମା ମୋତେ ଆଶିଷ ଦିଅ ମୋତେ ଆଶୀର୍ବାଦ ଦିଅ ମୁଁ ଯେମିତି ରଣଭୂମିରେ ବିଜୟ ପ୍ରାପ୍ତ ହେବି ଗାନ୍ଧାରୀ କହିଲେ ଯତୋ ଧର୍ମ ତତୋ ଜୟ ଠିକ୍ ସେମିତି
ଯେତେବେଳେ କୃଷ୍ଣ ଯାଇକରି କର୍ଣ୍ଣକୁ କହିଛନ୍ତି ତମେ ହଉଛ ପ୍ରଥମ ପାଣ୍ଡବ, ତମେ ସବୁର ଅଧିକାରୀ, ସେତେବେଳେ କର୍ଣ୍ଣ କହିଲେ ଯେ ମୁଁ ସବୁ ଛାଡ଼ିକିରି ଯାଇପାରିବିନି, ମୁଁ ଦୁର୍ଯ୍ୟୋଧନ ପାଇଁ ଲଢ଼ିବି, କିନ୍ତୁ ହେ ଗୋବିନ୍ଦ ହେ କୃଷ୍ଣ ମନେ ରଖ ଯତେ ଧର୍ମ ତତ ଜୟ। ମୁଁ ଧର୍ମ କହିବାର ମୂଳ କାରଣ ହେଲା ଆମର ସମ୍ବିଧାନରେ ଯାହା ଲେଖା ହେଇଛି ତାର ରୁଲ ଅଫ ଲ ଆମେ ମାନୁଛେ, ମାନିବାକୁ ବାଧ୍ୟ। ମୁଁ ଏ ବର୍ଷ କନଷ୍ଟିଟ୍ୟୁସନ ଡେରେ ବହୁତ ଜୋରରେ କହିଥିଲି ଯେ ଆମେ ସମସ୍ତେ ଅବନତ, ଗୋଟେ କନସେପ୍ଟ କନଷ୍ଟିଟ୍ୟୁସନାଲ ସଭରେନିଟି ବା ସାମ୍ବିଧାନିକ ପ୍ରାଥମିକତା, ସମ୍ବିଧାନର ପ୍ରାଥମିକତା ନ ରହିଲେ ଅରାଜକତା ଆସିବ, ସେ ଏକ୍ଜିକ୍ୟୁଟିଭ୍ ହଉ, ଲେଜିସ୍ଲେଟିଭ୍ ହଉ, ଜୁଡ଼ିସିଆରି ହଉ, ସମସ୍ତଙ୍କୁ ସବୁ ଜାଗାରେ ଭାବିବାକୁ ପଡ଼ିବ ଯେ ୱି ଆର୍ ଅଣ୍ଡର କନଷ୍ଟିଚ୍ୟୁସନାଲ ସଭରେନିଟି ଆଣ୍ଡ ୱି ହାଭ୍ ଟୁ ସରେଣ୍ଡର ଟୁ କନଷ୍ଟିଚ୍ୟୁସନାଲ ସୁପ୍ରିମାସି। ଦେଖନ୍ତୁ, ଆଇନ ବା ନ୍ୟାୟ ଏମିତି ଗୋଟାଏ ବିଷୟ ଯାହା ବିଷୟରେ ସମସ୍ତେ କହିଛନ୍ତି, ଆପଣ ଯେକୌଣସି ବିଷୟ ନିଅନ୍ତୁ ସେ ବିଷୟରେ ସମସ୍ତେ କହିନାହାନ୍ତି। ମୁଁ ଆପଣଙ୍କୁ କିଛି ଉଦାହରଣ ଦେଉଛି, ଆପଣ ଦେଖିବେ ଦର୍ଶନ ଶାସ୍ତ୍ରରେ ଯେଉଁମାନେ ଜ୍ଞାନୀ ବା ଦାର୍ଶନିକ, ସକ୍ରେଟସ୍ ହୁଅନ୍ତୁ, ପ୍ଲେଟୋ ହୁଅନ୍ତୁ, ଆରିଷ୍ଟଟଲ ହୁଅନ୍ତୁ, କାଣ୍ଟ ହୁଅନ୍ତୁ, ସମସ୍ତେ କହିଛନ୍ତି ଆଇନ ବିଷୟରେ। ଠିକ୍ ସେମିତି ଯେଉଁମାନେ ନାଟ୍ୟକାର, ସେକ୍ସପିୟର ହୁଅନ୍ତୁ, ସୋଫୋକ୍ଲିସ୍ ହୁଅନ୍ତୁ, ଅସବୋର୍ନ ହୁଅନ୍ତୁ, ଜର୍ଜ ବର୍ଣ୍ଣାର୍ଡ ଶ ହୁଅନ୍ତୁ, ସେମାନେ ମଧ୍ୟ କାନୁନ ବିଷୟରେ କହିଛନ୍ତି। ଯେଉଁମାନେ ଲେଖକ, ଡକ୍ଟର ସାମୁଏଲ ଜନସନ ହୁଅନ୍ତୁ, ୱିଲିୟମ ହାଜଲେଟ୍ ହୁଅନ୍ତୁ, ଡକ୍ଟର ଆର୍ ଏଲ୍ ଷ୍ଟିଭେନସନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ବି କହିଛନ୍ତି ଆଇନ ବିଷୟରେ। ଆଉ ଯେଉଁମାନେ ଥିଙ୍କର ହେଲେ, ଯାହାକୁ ଆମେ କହୁଛେ ଚିନ୍ତନକାରୀ, ସେ କନଫ୍ୟୁସିୟସ୍ ହୁଅନ୍ତୁ ବା ଆଉ ଯିଏ ହୁଅନ୍ତୁ, ସେମାନେ ମଧ୍ୟ କହିଛନ୍ତି ଏଇ ଲ ଆଣି ଆଇନ ବିଷୟରେ। କାଳିଦାସଙ୍କର ଅନେକ କାବ୍ୟ କବିତାରେ ଏଇ ଧର୍ମ ବା କାନୁନ ବିଷୟରେ ବହୁତ କଥା କୁହାଯାଇଛି, ସେଇଟା ମଧ୍ୟ ବିଷ୍ଣୁଦତ୍ତ କହିଛନ୍ତି, ଭବଭୂତି କହିଛନ୍ତି, ଏମିତି ଆଇନଷ୍ଟାଇନ କହିଛନ୍ତି। ସେଥିପାଇଁ କୁହାଯାଇଛି ଯେଉଁଟା ଏଡୱାର୍ଡ କୋକ୍ କହିଲେ, ଲ ଇଜ୍ ଏ ସ୍ପିରିଚୁଆଲ ସାଇନ୍ସ। ଲ ଯଦି ସ୍ପିରିଚୁଆଲ ସାଇନ୍ସ ହେଲା, ଲୟରଙ୍କ ରୋଲ୍ କ'ଣ? ଲୟରଙ୍କ ଲ ବିଷୟରେ ଯାଇକରି କହିଲେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଚିଫ୍ ଜଷ୍ଟିସ୍ ମାର୍ଶଲ, ଏଇଟା ଗୋଟେ ନୋବେଲ ପ୍ରଫେସନ୍। ଏଇ ନୋବେଲ ପ୍ରଫେସନ୍ର ଆର୍କିଟେକ୍ଟ ହେଉଛନ୍ତି ଓକିଲମାନେ, ଅଧିବକ୍ତାମାନେ। ଏମାନେ ନଥିଲେ କାନୁନର ସଙ୍ଗତି ନାହିଁ। ଏମାନେ ଯିଏକି ଗୋଟାଏ ପଥର ଉପରେ ଆଉ ଗୋଟାଏ ପଥର ଦେଇ ଗୋଟେ ବ୍ରିକ୍ ବାଇ ବ୍ରିକ୍ ବିଲ୍ଡ କରନ୍ତି, ସେଇଥିପାଇଁ ତାଙ୍କୁ କୁହାଯାଇଛି ଯେ ଦେ ଆର୍ ଆଲଙ୍ଗ ୱିଥ୍ ଦ ବେଞ୍ଚ ଦ ବିଲ୍ଡର୍ସ ଅଫ୍ ଏ ଲିଗଲ ସୋସାଇଟି, ଏ ସୋସାଇଟି ଦ୍ୟାଟ୍ ରେସ୍ପେକ୍ଟସ୍ ଲ, ଏ ସୋସାଇଟି ଦ୍ୟାଟ୍ ରେସ୍ପେକ୍ଟସ୍ ରୁଲ୍ ଅଫ୍ ଲ, ଏ ସୋସାଇଟି ଦ୍ୟାଟ୍ ଅଣ୍ଡରଷ୍ଟାଣ୍ଡସ୍ ଟୁ ବି ଗଭର୍ଣ୍ଣଡ୍ ବାଇ ଦ କନଷ୍ଟିଚ୍ୟୁସନାଲ ଫ୍ରେମୱାର୍କ ଲ ହ୍ୱିଚ୍ ୟୁ କଲ୍ କନଷ୍ଟିଚ୍ୟୁସନାଲ ଗଭର୍ଣ୍ଣାନ୍ସ। ଆଜି ଆପଣମାନେ ଏଠି 46ତମ ଅଧିବେଶନରେ ଉପସ୍ଥିତ ଅଛନ୍ତି, ବହୁତ ଚିନ୍ତନ ହେବ। ମୁଁ ଆପଣଙ୍କୁ ତିନିଟା କଥା କହୁଛି, ଯେଉଁମାନେ ସବୁ ଆସିଛନ୍ତି ସମସ୍ତେ ଭାବିବେ ଆମେ ତ ଚିନ୍ତା କରିବା, ଆମେ ତ କଥା ହେବା, ଆମ ସହିତ ଡାଇଲଗ୍ ହେବ, କିନ୍ତୁ ପ୍ରକୃତରେ କ'ଣ ଏଥିରୁ ମନ୍ଥନରୁ କ'ଣ ବାହାରୁଛି, ଆମେ କିଛି ଅମୃତ ପାଇବା କି? ଏ ପ୍ରଶ୍ନ ତ ଆପଣଙ୍କ ମନରେ ଆସୁଥିବ ନା କାହା ମନରେ ଆସୁନି? ଆସୁଛି, ହଉ। କାଲି ଜଣେ ଭଦ୍ର ବ୍ୟକ୍ତି ମୋତେ ଦେଖା କଲେ, ଜୁଡିସିଆଲ ଅଫିସର, ସେ ମୋତେ କହିଲେ ଓଡ଼ିଶାର ଅନେକ ଜାଗାରେ, ମୁଁ କୌଣସି ଜାଗାର ନାଁ ନେବାକୁ ଚାହୁଁନି,
ସକାଳୁଆ ଯେଉଁ କୋର୍ଟ ହେଉଛି ସେଇ କୋର୍ଟରେ ଓକିଲମାନେ ଆସୁନାହାନ୍ତି କିମ୍ବା କ'ଣ ଗୋଟେ କାରଣ ଦର୍ଶାଉଛନ୍ତି। ସେ କ'ଣ କ'ଣ ଗୋଟେ ଜୀବନର ବଡ଼ ପ୍ରଶ୍ନ ମୁଁ କହିଲି ସେ କ'ଣ କାରଣ ଦେଖାଉଛନ୍ତି ନା ଆଜ୍ଞା ସେଇଠି 47 ଡିଗ୍ରୀ 48 ଡିଗ୍ରୀ ବେଳେବେଳେ 49 ଡିଗ୍ରୀ ମଧ୍ୟ ହେଇଯାଉଛି ଉତ୍ତାପ। ଏଇ ଉତ୍ତାପରେ ସେମାନେ ଆସିକି ସେ କୋର୍ଟରେ କାମ କରିବା ପାଇଁ ସକ୍ଷମ ହେଉନାହାନ୍ତି କିଛି ବେଲ୍ କରି ଚାଲିଯାଉଛନ୍ତି। ଏହାର ଦୁଇଟି ପକ୍ଷ ଯେ ଓକିଲମାନଙ୍କୁ ଅନୁରୋଧ କରାଯାଉଛି ଆପଣମାନେ ଆସନ୍ତୁ କାମ କରନ୍ତୁ ଆଡଜଣ୍ଟମେଣ୍ଟ ନ ନିଅନ୍ତୁ କୋପରେଟ୍ କରନ୍ତୁ। ଦ୍ୱିତୀୟ ପକ୍ଷ ଯାହାକୁ ଗୋଟେ କମ୍ପୋଜିଟ୍ ଷ୍ଟ୍ରକ୍ଚରରେ କହିଲେ ହେବ ଇନଫ୍ରାଷ୍ଟ୍ରକ୍ଚର ଇନଫ୍ରାଷ୍ଟ୍ରକ୍ଚର ନେଇ ଗୋଟେ ବିଲ୍ଡିଂ ଆମେ ଠିଆ କରିଦେଲେ ଆପଣ ଭାବିବେ ମୁଁ କ'ଣ କହିବାକୁ ଚାହୁଁଛି। ଆପଣ ମର୍ଣ୍ଣିଂ କୋର୍ଟ ଯେଉଁ କରୁଛନ୍ତି ମର୍ଣ୍ଣିଂ କୋର୍ଟ କାହିଁ କରୁଛନ୍ତି ଯେ ଗରମ ହେବନି ବୋଲି କିନ୍ତୁ ଲୋକ ଦୂରରୁ ଆସୁଛନ୍ତି। ଏଇଠି ଗୋଟେ ଆପଣ ଭାବନ୍ତୁ ଯଦି ସେଇ ସବୁ କୋର୍ଟରେ ଏୟାର କଣ୍ଡିସନର ଲାଗିଯାଆନ୍ତା ବା ସେଣ୍ଟ୍ରାଲ ଏୟାର କଣ୍ଡିସନ ହେଇଯାଆନ୍ତା ଆପଣମାନେ ସକାଳୁଆ କୋର୍ଟ କରିବେ ନା ଦିନବେଳେ କୋର୍ଟ କରିବେ ମୁଁ ଚାହୁଁଛି ଉତ୍ତର ଦିନବେଳେ। ମୋର କହିବାର ପର୍ପସ୍ ଅଛି ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ କିଛି ସମୟ ତଳେ କଥା ହେଉଥିଲି ମୁଁ କହିଲି ଏପରି ସମସ୍ୟା ଅଛି ମୁଁ ଆଜି ସଜେଷ୍ଟ କରିବି ନାମ ଆଇ ୱିଲ୍ ସ୍ପିକ୍ ଇନ୍ ଇଂଲିଶ ସୋ ଦାଟ୍ ୟୁ ୱିଲ୍ ଆପ୍ରିସିଏଟେଡ୍ ପ୍ରପର୍ଲି ଆଇ ୱିଲ୍ ରିକ୍ୱେଷ୍ଟ ଅର୍ ନେବୁଲ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଆଣ୍ଡ ଆଇ ୱିଲ୍ ସଜେଷ୍ଟ ୱିଥ୍ ଅଲ୍ ଦ ଏମ୍ଫାସିସ୍ ଅଟ୍ ମାଇ କମାଣ୍ଡ ଇଫ୍ ୟୁ କ୍ୟାନ୍ ମେକ୍ ଆରେଞ୍ଜମେଣ୍ଟସ୍ ଫର୍ ସେଣ୍ଟ୍ରାଲାଇଜିଂ ଅଲ୍ ଦ କୋର୍ଟ ରୁମ୍ସ ଇନ୍ ଓଡ଼ିଶା ଏୟାର କଣ୍ଡିସନ୍ ଆଣ୍ଡ ହି ହାଜ୍ ଆସ୍ୟୋର୍ଡ ମି ଦାଟ୍ ଇଟ୍ସ ଦ ଷ୍ଟେଟ୍ସ ଡ୍ୟୁଟି ଆଣ୍ଡ ହି ୱିଲ୍ ଟ୍ରାଏ ହିଜ୍ ଲେବଲ୍ ବେଷ୍ଟ ବିଫୋର୍ ଦ ମେ ଷ୍ଟାର୍ଟସ୍ ଅର୍ ଏପ୍ରିଲ୍ ଷ୍ଟାର୍ଟସ୍ ୱି ଆର୍ ଇନ୍ ଡିସେମ୍ବର ଦେର୍ ୱିଲ୍ ବି ଏୟାର କଣ୍ଡିସନିଂ ଅଫ୍ କୋର୍ଟସ୍ ଆଣ୍ଡ ଆଇ ୱିଲ୍ ସଜେଷ୍ଟ ଟୁ ଦ ଅନେବଲ୍ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ହାଇକୋର୍ଟ ଆଣ୍ଡ ଦ ବାର୍ ଆଟ୍ ଲାର୍ଜ କୋର୍ଟସ୍ ଆର୍ ଏୟାର କଣ୍ଡିସନ୍ ପ୍ଲିଜ୍ ଫୁଲି କୋପରେଟ୍ ୱାର୍କ ଫ୍ରମ୍ 10:30 to 5 ଆଣ୍ଡ ଡୁ ନଟ୍ ସିକ୍ ଆଡଜର୍ନମେଣ୍ଟ। ହିଅର୍ ଆଇ ମଷ୍ଟ ଟେଲ୍ ୱାନ୍ ଅଦର୍ ଥିଙ୍ଗ୍ ମୁଁ ଗୋଟେ ଚିଠି ଲେଖିଥିଲି ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ସାରା ଭାରତର ଚିଫ୍ ଜଷ୍ଟିସ୍ମାନଙ୍କ ପାଖକୁ ଲେଖିଥିଲି ଯେ ସମସ୍ତଙ୍କର କନ୍ସେନ୍ ନେଇକରି ଆମେ କାହା ପରେ ଲଦି ଦେବାନି କନ୍ସେନ୍ ନେଇକରି ଶନିବାର ଦିନ 10 ବର୍ଷରୁ ଉପର ଥିବା କ୍ରିମିନାଲ୍ ଆପିଲ୍କୁ ତା ସମାଧାନ କରନ୍ତୁ। ଓଡ଼ିଶା ହାଇକୋର୍ଟ ଭଲ କାମ କରୁଛି ସାରା ଭାରତରେ ଓଡ଼ିଶା ହାଇକୋର୍ଟର ପଞ୍ଚମ ସ୍ଥଳ ଅଛି ଏହି ଶନିବାର କୋର୍ଟ କରିବାରେ। ମୁଁ ମଧ୍ୟ କହିବି ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଅଛି ଯଦି ଆପଣମାନେ ରାଜି ହେବେ ଟ୍ରାଏଲ୍ ହେବା ପାଇଁ ଯଦି ସେ ଡିଷ୍ଟ୍ରିକ୍ଟର କ୍ଲିୟର ଆନ୍ସରରେ ବେଶୀ କାମ ନଥିବ କିଛି ବି ସାକ୍ଷୀ କରିପାରନ୍ତି କିଛି ଆପିଲ୍ ଶୁଣିପାରନ୍ତି ସେଇଟା ଆପଣମାନଙ୍କର କନ୍ସେଣ୍ଟ ହେଲେ କାରଣ ଆମେ ସମସ୍ତେ ଖାଲି ତ କହିଦେଲେ ହେବନି ଯେ ବେଞ୍ଚ ଆର୍ ବାର୍ ଆର୍ ଦ ଟୁ ହିଲ୍ସ ଅଫ୍ ଦ ଚାରିଅର୍ ଦେ ମଷ୍ଟ୍ରକ୍ଚର ଦିଜ୍ ଆର୍ ଆବଷ୍ଟ୍ରାକ୍ଟ କନ୍ସେପ୍ଟ ଆମେ ତାକୁ ପ୍ରାକ୍ଟିକାଲକୁ ଆଣିବା ଦରକାର। ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ର ଯେଉଁ ଅଧିବେଶନ ହେଉଛି ଆଜି ଯେଉଁ ସଭା ହେଉଛି ଆଜି ଯେଉଁ ମୁଁ ଇନାଗୁରେସନ୍ କରିବାକୁ ଆସୁଛି ତା ପଛରେ ଅଛି ଗୋଟେ ପ୍ରାକ୍ଟିକାଲ ୱିଜ୍ଡମ୍ ପ୍ରାକ୍ଟିକାଲ ୱାର୍କିଂ ସିଷ୍ଟମ୍ ଆଣ୍ଡ ଲେଟ୍ସ ଟ୍ରାଏ ଟୁ ଟୁଗେଦର ସଲ୍ଭ ହ୍ୱାଟ୍ ଏଭର୍ ପସିବଲ୍ ଟୁ ବି ସଲ୍ଭ। ଅନ୍ୟ ଗୁଡ଼ାଏ ସ୍କିମ୍ କହିଛନ୍ତି ମୁଖ୍ୟମନ୍ତ୍ରୀ ସେ ସ୍କିମ୍ ସେ ରଖିବେ ଗୋଟାଏ ଡିମାଣ୍ଡ ଅଛି ଅଲ୍ ଓଡ଼ିଶା ଏକାଡେମୀ ପାଇଁ ସେଟା ମୁଁ ନିଶ୍ଚୟ ସପୋର୍ଟ କରିବି କାରଣ ଓଡ଼ିଶାରେ ଅଲ୍ ଓଡ଼ିଶା ଲୟର୍ସ ଏକାଡେମୀ ହେବା ଦରକାର ଏବଂ ତାର ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରକ୍ଚର ହେବା ଦରକାର। ମୋତେ 10 ମିନିଟ୍ ଦିଆ ହୋଇଥିଲା ବୋଧହୁଏ 10 ମିନିଟ୍ ସରି ଆସିଲାଣି ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏବଂ ନୂଆବର୍ଷର ଶୁଭେଚ୍ଛା ଜଣାଇ ମୁଁ ମୋର ସ୍ଥାନ ଗ୍ରହଣ କରିବି କି ତା ପୂର୍ବରୁ କହିବି ମୁଁ ଯାହା କହିଛି ଭୁଲିବେନି।